ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ଏବେ ଏସିଆ କପ୍ ମ୍ୟାଚ୍ ଚାଲିଅଛି। ଏବେ ସୁପର 4ର ମ୍ୟାଚ୍ ଚାଲିଅଛି। ଆଜି ସୁପର 4ର ଭାରତ ଏବଂ ପାକିସ୍ତାନ ମଧ୍ୟରେ ମହାମୁକାବିଲା ହେବ। ଏହି ମ୍ୟାଚ୍ ସୁପର 4ର ତୃତୀୟ ମ୍ୟାଚ୍ ଅଟେ। ଏହି ମ୍ୟାଚ୍ ରବିବାର ଦିନ ଅପରାହ୍ନ 3ଟାରେ ଶ୍ରୀଲଙ୍କାର ରାଜଧାନୀ କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ଭାରତର ସୁପର 4ରେ ପ୍ରଥମ ମ୍ୟାଚ୍। ଚଳିତ ବର୍ଷ ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ବର୍ଷା ଯୋଗୁଁ ଅଧାରୁ ବନ୍ଦ ହୋଇଥିଲା। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।